ଆମେମାନେ ତିଆରି କରିଥିଲୁ। ସେଥିରେ ପ୍ରସନ୍ନ ଆଚାର୍ଯ୍ୟ, ବିଜୟ ମହାପାତ୍ର, ଦିଲୀପ ରାୟ, ନବୀନ ବାବୁ, ଦିଲ୍ଲୀରେ ଲଞ୍ଚ ହେଇଥିଲା ଦିଲ୍ଲୀପ ବାବୁଙ୍କ ଘରେ, ତା ସହିତ ମୁଁ ଥିଲି ନବୀନ ପଟ୍ଟନାୟକ ପାଖରେ ଜଣେ ସହାୟକ ହିସାବରେ। ମୁଁ କହିବିନି ଯେ ମୁଁ ସେତେବେଳେ ଗୋଟେ ଲିଡର ଥିଲି କି କ'ଣ କରିଥିଲି, ସେ କଥା ମୁଁ କହିବିନି, କିନ୍ତୁ ମୁଁ ମଧ୍ୟ ଗୋଟେ ଛୋଟିଆ ଗୁଣ୍ଡିଚୁମୁଷା ହେଇକି ସେ ଲଞ୍ଚ ଯେତେବେଳେ କରାହେଇଥିଲା ମୁଁ ଗୋଟେ ଭାଗିଦାରୀ ଥିଲି ସେଥିରେ। ମୁଁ ଜାଣିନଥିଲି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କି ଏତେ ଉଚ୍ଚ ସ୍ଥାନକୁ ଯିବେ। ଯେତେବେଳେ ଏମ୍ପି କଲୁ, ମୁଁ ଏକମାତ୍ର ଲୋକ ଯିଏ ତାଙ୍କୁ ଆସ୍କାରେ ନେଇକି ବୁଲାଉଥିଲି। ତା ଆଗରୁ ସ୍ୱର୍ଗତ ପିତା ତାଙ୍କର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ମଧ୍ୟ ସହଯୋଗ ହିସାବରେ ମୁଁ କାମ କରୁଥିଲି ଆସ୍କା ନିର୍ବାଚନ ମଣ୍ଡଳୀରେ। କଠିନ ପରିଶ୍ରମ କରା ହେଇଥିଲା ସେଇ ଖରା ଏପ୍ରିଲ ମାସ ଇଲେକ୍ସନରେ କରିକି ଏ ଦଳ ଗଠନ କରାହେଇଥିଲା। ଗୋଟେ ଖୋଲା ମନ ନେଇକି ଆମେ ସମସ୍ତେ ଗୋଟେ ଛୋଟିଆ ଟିମ୍ ହେଇକି ବିଜୁ ଜନତା ଦଳକୁ ଆମେ ଧୀରେ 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 ଆଗକୁ ନେଇଥିଲୁ। ଏବେ ଯେଉଁ ବାହାଦୁରୀ ମାରୁଛନ୍ତି, ଆମେ ଭୋଟ କରେଇ ଦେଉଛୁ, ସେତେବେଳେ କ'ଣ ଲୋକ ଭୋଟ ଦେଉନଥିଲେ ନବୀନ ପଟ୍ଟନାୟକ? ସେତେବେଳେ କ'ଣ ଗୋଟେ ଅପ୍ରତିଦ୍ୱନ୍ଦ୍ୱିତ ନେତା ହେଇନଥିଲେ? ସିଏ ଲୋକ ସେତେବେଳେ ବି ଭୋଟ ଦେଉଥିଲେ, କିନ୍ତୁ ତାପରେ ପରେ ଗ୍ରାଜୁଆଲି ବିଜୁ ଜନତା ଦଳ ପ୍ରଥମ ଦୁଇଟା ଇଲେକ୍ସନରେ ଆପଣ ଦେଖନ୍ତୁ ଲୋକଙ୍କର କେତେ ସ୍ନେହ ଶ୍ରଦ୍ଧା ଥିଲେ। ମ୍ୟାଡ଼ାମ ବି ଆମମାନଙ୍କ ସାଙ୍ଗରେ ଥିଲେ, ପ୍ରତ୍ୟେକ ଜନତା ତାଙ୍କୁ ଭଲ ପାଉଥିଲେ, ପ୍ରତ୍ୟେକ ବ୍ୟକ୍ତି ଭଲ ପାଉଥିଲେ, ଷ୍ଟୁଡେଣ୍ଟରୁ ଆରମ୍ଭ କରି ପ୍ରଫେସର ପର୍ଯ୍ୟନ୍ତ ତାଙ୍କୁ ଲୋକ ସ୍ନେହ ଶ୍ରଦ୍ଧା ଦେଉଥିଲେ ଯେ ସ୍ୱର୍ଗତ ବିଜୁ ବାବୁଙ୍କର ସୁପୁତ୍ର ଗୋଟେ ସିମ୍ପଲ ଲୋକ ଆସିକି ଆଜି ରାଜନୀତିରେ ଯୋଗ ଦେଇଛନ୍ତି।